ଓଡ଼ିଶା ନ୍ୟୁଜ୍ ରୁମ୍ ଲାଇଭ୍ କୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଦର୍ଶକ ବନ୍ଧୁ, ଉତ୍କଳ ଦିବସରେ ଉତ୍କଳ ଘଣ୍ଟଙ୍କୁ ଅସମ୍ମାନ ଭାଙ୍ଗି ଦେଇଛନ୍ତି। ଉତ୍କଳ ଘଣ୍ଟ ଯଦୁମଣିଙ୍କ ପ୍ରତିମୂର୍ତ୍ତି ଏବଂ ଘଟଣାସ୍ଥଳରୁ ମୂର୍ତ୍ତିକୁ ଗାୟବ କରିଦେଇଛନ୍ତି। ଘଟଣାଟି ଘଟିଛି ନୟାଗଡ଼ ଜିଲ୍ଲାର ଓଲ୍ଡ ଟାଉନରେ ଥିବା ଜଗନ୍ନାଥ ମନ୍ଦିର ନିକଟରେ ଥିବା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କ ପ୍ରତିମୂର୍ତ୍ତି ସହିତ। ଆଉ ପ୍ରତିମୂର୍ତ୍ତିକୁ କେହି ଜଣେ କାର୍ ଚାଳକ ଯେତେବେଳେ ଗାଡ଼ି ଧକ୍କାରେ ତାକୁ ଭାଙ୍ଗି ଦେଇଥିଲେ, ସେତେବେଳେ ପ୍ରତିମୂର୍ତ୍ତିଟି ଭାଙ୍ଗିଯିବା ପରେ ପୁରା ଘଟଣାସ୍ଥଳରୁ ଏ ମୂର୍ତ୍ତିକୁ ଲୋକ ଲଗାଇ ମଧ୍ୟ ଗାୟବ କରିଦେଇଛନ୍ତି, ଯାହାର ଚିତ୍ର ଆସି ପହଞ୍ଚୁଛି। ରାସ୍ତା କଡ଼ରେ ଥିବା ଏହି ପ୍ରତିମୂର୍ତ୍ତିକୁ କାର୍ ଧକ୍କା ଦେଇଥିବା ବେଳେ କାର୍ ମାଲିକ ନୟାଗଡ଼ର କେତେକ ମୁଷ୍ଟିମୟ ଲୋକଙ୍କୁ ଡାକି ଘଟଣାସ୍ଥଳରୁ ମୂର୍ତ୍ତିକୁ ଗାୟବ କରିନେଇଥିବା ଅଭିଯୋଗ ହେଇଛି। ତେବେ କିଏ ନେଇଛି ଯଦୁମଣିଙ୍କ ପ୍ରତିମୂର୍ତ୍ତି ଏବଂ ଉତ୍କଳ ଦିବସରେ ଉତ୍କଳ ଗୌରବଙ୍କୁ ଏଭଳି ସମ୍ମାନ କି, ଯାହାକୁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ନଜର ପକାଇବା ଯେ ଉତ୍କଳ ବା ଯିଏ ରହିଛନ୍ତି ଯଦୁମଣିଙ୍କର ଅଣନାତି, ତାଙ୍କର ପ୍ରତିକ୍ରିୟା ଉପରେ ଜଣାଇଦେବାକୁ ଆସିଥିଲୁ ଯେ ଆମର ନୟାଗଡ଼ର ବା ଓଡ଼ିଶାର ଗର୍ବ ଗୌରବ ଉତ୍କଳ ଘଣ୍ଟ କବି ଯଦୁମଣିଙ୍କର ମହାପାତ୍ରଙ୍କର ଯେଉଁ ପ୍ରତିମୂର୍ତ୍ତି ଥିଲା ସେଇଟାକୁ ଦିନେ ରାତିରେ କିଏ ଭାଙ୍ଗି ଦେଇଛନ୍ତି କାର୍ ଆକ୍ସିଡ଼େଣ୍ଟ କରି, କିନ୍ତୁ ତାପରେ ସେ ନେଇଯାଇଛନ୍ତି। ଏଇଟା ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଆମେ ଆସିଥିଲୁ। ଆମେ ଚାହୁଁଛୁ ଯେ ଯଦୁମଣିଙ୍କର ପ୍ରତିମୂର୍ତ୍ତି ତ ନାହିଁ ଗୋଟେ ନୟାଗଡ଼ ଜିଲ୍ଲାରେ, ତାହା ଦାବି କରି କରି ମଧ୍ୟ ଆଜି ଯାଏଁ ହୋଇପାରୁନାହିଁ। ଏଭଳି ଗୋଟିଏ କାର୍ଯ୍ୟ ଭିଆଇବା ଏହା କେତେ ଯୁକ୍ତିଯୁକ୍ତ, ଏହା ଜନସାଧାରଣ ଜାଣିବା ଦରକାର ଯେ କେବଳ ଆମେ ସଚେତନ ହେଲେ ଆମର ଉତ୍କଳ ଯେଉଁମାନେ ଗାରିମା ବା ଗୌରବ ସେମାନଙ୍କୁ ଆମେ ରଖିପାରିବା। ଏମିତିରେ ତ ସରକାର ପୂର୍ଣ୍ଣାବୟବ ମୂର୍ତ୍ତି ଯଦୁମଣିଙ୍କର କରିବାକୁ ଚାହୁଁନାହାନ୍ତି କି କରିବା ପାଇଁ ଇଚ୍ଛୁକ ନୁହନ୍ତି, କିନ୍ତୁ ଏଇ ଯେଉଁଠି ଥିଲା, ଯେଉଁଥିରେ ଆମେ ପ୍ରତିବର୍ଷ ଆସିକି ଯଦୁମଣି ଜୟନ୍ତୀ ହେଲେ ମାଲ୍ୟାର୍ପଣଟେ କରିଯାଉଥିଲୁ, ତାହା ଆଜି ମଧ୍ୟ ତାକୁ କିଏ ଚୋରି କରିଦେଲେ କହିପାରନ୍ତି, ତାକୁ କିଏ ନଷ୍ଟ କରିଦେଲେ କହିପାରନ୍ତି, ଯାହା ବି ହେଉ, କିନ୍ତୁ ଆମକୁ ଏହା ଗଭୀର ଦୁଃଖ ଦେଇଛି। ଆମେ ଚାହୁଁଛୁ ଯିଏ ବି କାର୍ଯ୍ୟଟି ଭିଆଇଛନ୍ତି ସେ ଯେତେ ବଡ଼ ପ୍ରତିବାଦୀଶାଳୀ ହୁଅନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତେବେ ଆପଣ ଶୁଣୁଥିଲେ ଯେ ଉତ୍କଳ ଘଣ୍ଟ ଯଦୁମଣିଙ୍କର ଯିଏ ଅଣନାତି ସେ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ପ୍ରତିମୂର୍ତ୍ତିଟି ପୁରା ଘଟଣାସ୍ଥଳରୁ ଉଭାନ ହୋଇଯାଇଛି, ମାନେ ପ୍ରତିମୂର୍ତ୍ତିଟି ଘଟଣାସ୍ଥଳରେ ଆଉ ନାହିଁ। ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେତେବେଳେ ଆମେ ଉତ୍କଳ ଦିବସ ପାଳନ କରୁଛେ କିନ୍ତୁ ଯେଉଁମାନେ ଉତ୍କଳର ଗୌରବ, ଯାହା ପାଇଁ ଆଜି ଉତ୍କଳ ନାଁ ଆଣିଛି, ଗୌରବ ଆଣିଛି, ସେମାନଙ୍କୁ ବାସ୍ତବିକ ଭାବରେ ସରକାର ବା ଯଦିଓ ସେମାନେ ନାହାନ୍ତି, ସେମାନଙ୍କ ଅନ୍ତତଃ ପ୍ରତିମୂର୍ତ୍ତି, ସେମାନଙ୍କର ଯାହା ମେମୋରି ରହିଛି ତାକୁ ସରକାର ଅନ୍ତତଃ ସାଇତି ରଖିବାର ଆବଶ୍ୟକତା ରହିଛି। କିନ୍ତୁ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ରାସ୍ତା କଡ଼ରେ ଉତ୍କଳ ଘଣ୍ଟ ଯଦୁମଣିଙ୍କର କିଭଳି ଭାବରେ ପ୍ରତିମୂର୍ତ୍ତି କରାଯାଇଥିଲା, ଆଉ ଯଦି କରାଯାଇଥିଲା ତାହା କୌଣସି ପ୍ରକାର ଯଦି ଦେଖିବା ତା ଚାରିପଟରେ ବ୍ୟାରିକେଡ୍ ବ୍ୟବସ୍ଥା ହେଉ କିମ୍ବା ସୁରକ୍ଷା, ଇଏ ସବୁ କାହିଁକି କରାଯାଇନଥିଲା, ଯାହାଫଳରେ ଏମିତି ଏକ ପରିସ୍ଥିତି ସୃଷ୍ଟି ହେଲା ଯେ ଗୋଟେ କାର୍ ଆସିଲା ଆଉ ଧକ୍କା ଦେଇକି ଭାଙ୍ଗିଦେଲା, ଆଉ କିଛି ମୁଷ୍ଟିମୟ ଲୋକଙ୍କୁ ଏକାଠି କରି ଶେଷରେ ପ୍ରତିମୂର୍ତ୍ତିକୁ ମଧ୍ୟ ଗାୟବ କରିଦେଲା। ଆଉ ବର୍ତ୍ତମାନ ସୁଦ୍ଧା ନା ଜିଲ୍ଲା ପ୍ରଶାସନ କୌଣସି ଆକ୍ସନ ନେଇଛି, ନା ଏପର୍ଯ୍ୟନ୍ତ ସରକାର କିଛି କହୁଛନ୍ତି। ତେବେ ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା ପାଇଁ ଯଦୁମଣି ମହାପାତ୍ରଙ୍କର ଅଣନାତି ରୋହନ ମହାପାତ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ରୋହନ, ଆମେ ଜାଣିବା ଯେ ବାସ୍ତବିକ ଭାବରେ ଯେଉଁ ଜାଗାରେ ରହିଥିଲା ଯଦୁମଣିଙ୍କର ପ୍ରତିମୂର୍ତ୍ତି, ଏହା କ'ଣ ସଠିକ୍ ଭାବରେ ବା ସୁରକ୍ଷିତ ଥିଲା କି? ନମସ୍କାର ଅଗଣିତ ଦର୍ଶକମାନଙ୍କୁ, ଉତ୍କଳ ଦିବସ ଗଲା ଉତ୍କଳ ଦିବସର ଅଜସ୍ର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କୁ ମଧ୍ୟ ଧନ୍ୟବାଦ ଗଣମାଧ୍ୟମ ହୋଇ ଉତ୍କଳ ଘଣ୍ଟଙ୍କୁ ଯଶସ୍ୱିତ ସମ୍ମାନ ପାଇଁ ଆପଣ ପ୍ରୟାସ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଠି କହିବାର କଥା ଯେ ଯଦୁମଣିଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଲା କିପରି, 28 ତାରିଖ ଦିନ ରାତିରେ, ଦୋଳ ପୂର୍ଣ୍ଣିମା ଦିନ ରାତିରେ ଗୋଟେ କାର୍ ଆସି ଧକ୍କା ଦେଲା ଏବଂ ଯଦୁମଣିଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଗଲା। ତ ଏମିତି ଦେଖିବାକୁ ଗଲେ ଯଦୁମଣିଙ୍କର ପୂର୍ଣ୍ଣାବୟବ ମୂର୍ତ୍ତି ଆମେ ବହୁ ଆଗରୁ ଦାବି କରିଆସିଥିଲୁ ଓଡ଼ିଶାର କୌଣସି ଏକ ଜାଗାରେ, ଯେମିତିକି ଭୁବନେଶ୍ୱର ହଉ, ନୟାଗଡ଼ ସଦରରେ ହଉ, କି ଆମ ଇଟାମାଡ଼ି ଯୋଉଠି ଆମ ଯଦୁମଣିଙ୍କର ଏବେ ବି ଏନ୍ତୁଳିଶାଳ ଅଛି ସେଇଠି ହଉନା କାହିଁକି, ଗୋଟେ ପୂର୍ଣ୍ଣାବୟବ ମୂର୍ତ୍ତି ହଉ ଯାହାକି ତାଙ୍କର ସ୍ମୃତିଚାରଣ ଆମେ କରିପାରିବୁ, ଆମେ ଦେଖିକି କହିପାରିବୁ ଯେ ନାଇଁ ଆମ ପୂର୍ବପୁରୁଷ ଏଇଭଳି ମହାନ ଥିଲେ, ଏଇଭଳିଆ ଉତ୍କଳକୁ ତାଙ୍କର ଅବଦାନ ଥିଲା। ତ ଯଦୁମଣି
ରାଜ୍ୟପାଳ ଯେ ହାସ୍ୟ ବ୍ୟଙ୍ଗ କବି ଥିଲେ ସିଏ ନୁହେଁ, ସିଏ ଉତ୍କଳ ମାଆକୁ ଗୋଟେ ଘଣ୍ଟ ସଦୃଶ ଥିଲେ, ଉତ୍କଳ ମାଆର ଗୋଟେ ଘଣ୍ଟ ଜାଗ୍ରତ ପ୍ରହରୀ। ତାଙ୍କୁ ଉତ୍କଳ ଦିବସରେ ଏଇଭଳି ଗୋଟେ ଅସମ୍ମାନ ହେଲା, ଆମକୁ ଦୁଃଖ ଲାଗୁଛି। ଆଉ ଏସବୁ ଜିନିଷକୁ ନେଇ ଆଗାମୀ ଦିନ ଯେମିତି ନ ହେବ ତାହାକୁ ଆମେ ନିଶ୍ଚୟ ଚାହିଁବୁ। ଆପଣ ଯାହା ପଚାରିଲେ ଯେ ଠିକ୍ ଜାଗାରେ ଥିଲା କି ନାହିଁ, ଦେଖନ୍ତୁ ଯେତେବେଳେ ସେଇଟା ହେଇଥିଲା, ସେଇଟା କେବେ ହେଇଥିଲା, 40 ବର୍ଷ ତଳୁ ସେଇ ପ୍ରତିମୂର୍ତ୍ତିଟା ସେଇଠି ଥିଲା। ତ ଏବେ ଯେହେତୁ ରୋଡ ପ୍ରସାରିତ ହଉଛି, ସେଟା ଟିକେ ରୋଡ କରକୁ ଆସିଛି ହେରି, ତ ସେଥିପ୍ରତି ମଧ୍ୟ ପ୍ରଶାସନ ଧ୍ୟାନ ଦେବାର ଥିଲା ନିଶ୍ଚିନ୍ତ ଭାବରେ। ପ୍ରଶ୍ନ ହଉଛି ସେଠି ଯଦି ରାସ୍ତା କଡ଼ରେ ଥିଲା, ଯୋଉ କାର ଧକ୍କା କଥା ଆପଣ କହୁଛନ୍ତି, କାର୍ଟା ତ ଅନ୍ୟ କୋଉ ଜାଗାରେ ଚାଲିବନି, ରାସ୍ତାରେ ଚାଲିବ, ଏବଂ କିଭଳି ଭାବରେ ଗୋଟେ କାର ଧକ୍କା ଦେଲା ଆଉ ଯଦୁମଣିଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଗଲା, ତା ମାନେ ପ୍ରତିମୂର୍ତ୍ତି ମୂର୍ତ୍ତିଟି ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ଥିଲା। କାରଣ ଯଦି ରାସ୍ତାକୁ ପ୍ରଶସ୍ତିକରଣ କରାଗଲା, ଯେତେବେଳେ ପ୍ରଶସ୍ତିକରଣ ହେଲା ସେତେବେଳେ ଜିଲ୍ଲା ପ୍ରଶାସନର ଗୁରୁ ଦାୟିତ୍ୱ ଥିଲା କିଭଳି ଏ ପ୍ରତିମୂର୍ତ୍ତିଟିକୁ ସୁରକ୍ଷିତ ରଖାଯିବ, ତା ଚାରିପାଖରେ ବ୍ୟାରିକେଡ୍ ହଉ କିମ୍ବା କୌଣସି ପ୍ରକାର ବ୍ୟବସ୍ଥା କରିବାର ଥିଲା, କିନ୍ତୁ ଏଭଳି ଖୋଲା ଭାବରେ ପଡ଼ିଥିଲା କି ଏମିତି କୋଉ ଅବସ୍ଥାରେ ଥିଲା ଯେ କାର ଆସିଲା ଆଉ ଧକ୍କା ଦେଇକି ଚାଲିଗଲା। ଏଇଠି ଆପଣଙ୍କୁ ଗୋଟିଏ କଥା କହି ରଖେ, 2 ବର୍ଷ ତଳେ January 8 ଯଦୁମଣିଙ୍କ ଯେହେତୁ ପ୍ରତିବର୍ଷ ଆମେ ଜୟନ୍ତୀ ପାଳନ କରୁ ଇଟାମାଟିରେ, କିନ୍ତୁ ଯଦୁମଣିଙ୍କର ପ୍ରତିମୂର୍ତ୍ତି ସେଇ ଯୋଉ ପ୍ରତିମୂର୍ତ୍ତିଟା ସେଇଟା ଥିଲା ଜଗନ୍ନାଥ ମନ୍ଦିର ପାଖରେ, କାହିଁକି ରଖାଯାଇଥିଲା ଯଦୁମଣିଙ୍କର, ଯଦୁମଣି ଯେହେତୁ ବର୍ତ୍ତମାନ ଆମେ ଆମର କୌଳିକ ବୃତ୍ତି ହଉଛି ବନକଲାଗି ବୃତ୍ତି, ମାନେ ଜଗନ୍ନାଥଙ୍କ ପାଖରେ ଚିତ୍ରକାର ଯୋଉ ଥାନ୍ତି ସେବାୟତ ଆମର ସେଇ ବୃତ୍ତି, ଯଦୁମଣି ମଧ୍ୟ ସେଇ କୌଳିକ ବୃତ୍ତିକୁ ନେଇ କାମ କରୁଥିଲେ, ଜଗନ୍ନାଥଙ୍କ ସେବା କରୁଥିଲେ। ଯଦୁମଣି ଏକାଧାରରେ କବି ଥିଲେ ଆଉ ତାପରେ ସେ ଶିଳ୍ପୀ ଥିଲେ, କାଷ୍ଠ ଶିଳ୍ପୀ ମଧ୍ୟ ଥିଲେ। ତାଙ୍କର ମୃତ୍ୟୁ ଜଗନ୍ନାଥଙ୍କର ରଥଯାତ୍ରା ବା ଚିକୁଣ୍ଡିଟା ଦିନ ହୋଇଥିଲା, ଆଉ ସେଇ ସ୍ମୃତିକୁ ଚାରଣ କରିବା ପାଇଁ ଆବାହମାନ କାଳରୁ 40 ବର୍ଷ ତଳୁ କହିପାରନ୍ତି, 50 ବର୍ଷ ତଳୁ କହିପାରନ୍ତି, ଆମେ ମଧ୍ୟ ଜାଣିନୁ କେବେଠୁ ସେ ମୂର୍ତ୍ତି ଥିଲା, କିନ୍ତୁ ସେ ମୂର୍ତ୍ତି ପୁରା ଅସୁରକ୍ଷିତ ଥିଲା। ଗତ ବର୍ଷ ଜିଲ୍ଲା ପ୍ରଶାସନ କେଉଁଭଳି ଭାବରେ କେବଳ କଲର୍ ଚେକ୍ କରି ମଧ୍ୟ ତାକୁ ଛାଡି ଦେଇଥିଲେ, କିନ୍ତୁ ଆଉ 2 ବର୍ଷ ତଳକୁ ଯଦି କଥା ଯିବା ହାରି, ଏମିତିକି 2019 January 8 ଷ୍ଟ୍ରାଇକ୍ ଥିଲା, ସରକାରୀ କାର୍ଯ୍ୟାଳୟ ସମସ୍ତ ବନ୍ଦ ଥିଲା। ତ ସେଇ ଦୃଷ୍ଟିକୋଣରୁ ଯଦୁମଣିଙ୍କ ଜୟନ୍ତୀରେ ମଧ୍ୟ ସରକାରୀ ବାବୁମାନେ ସେଠାକୁ ଆସିଲେ ନାହିଁ ମାଲ୍ୟାର୍ପଣ କରିବା ପାଇଁ, ଏମିତିକି ସେଇ ସ୍ଥାନୀୟ ପାନ ଦୋକାନୀ ଜଣେ ମାଲ୍ୟାର୍ପଣ କଲେ, ମାନେ ଯଦୁମଣିଙ୍କୁ ଉତ୍କଳରେ କେଉଁଭଳି ସମ୍ମାନ ଉତ୍କଳର ଗୌରବ ରହିଛନ୍ତି, ସାମାନ୍ୟ ପ୍ରତିମୂର୍ତ୍ତିରେ ମଧ୍ୟ ଏମାନେ ତାକୁ ସଠିକ ଭାବରେ ବା ସୁରକ୍ଷିତ ଭାବରେ ରଖିପାରୁନାହାନ୍ତି। ଏଥିପ୍ରତି ସରକାର ସଚେତନ ହେବା ଦରକାର, ସମସ୍ତେ ମଧ୍ୟ ସଚେତନ ହେବା ଦରକାର। ସରକାର ଆମେ ବହୁତ ଆଗରୁ କହିଆସୁ ଯେ ପୁରୁଣାବେଳର ମୂର୍ତ୍ତି ହଉ ଯଦୁମଣିଙ୍କର, କାହିଁକି ନା ଯଦୁମଣି ଥିଲେ ଏ ମାଝିର ଜଣେ ଯୋଗ୍ୟ ସନ୍ତାନ, କିନ୍ତୁ ତାଙ୍କୁ ଯଥେଷ୍ଟ ସମ୍ମାନ ନଦେବା ଆମକୁ ଗାଲରେ ଚାପୁଡା ମାରିବା ଭଳି ଆମକୁ ଲାଗୁଛି, କାହିଁକି ନା ଆମେ ତାଙ୍କର ଦାୟଦ ଉତ୍ତରଦାୟଦ, ଆମକୁ ଦୁଃଖ ଲାଗୁଛି ଯେତେବେଳେ ଆମେ ଜାଣୁ ଯେ ଦେଖୁଛେ ଅନ୍ୟ ଜଣେ କବିଙ୍କର ବହୁ ଆଡମ୍ବରରେ ହେଉଛି, ତାଙ୍କ ଗାଥାକୁ ତାଙ୍କ ଉତ୍ତରଦାୟଦ ମାନେ ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ଆମ ହାତରେ ସବୁ ଥାଇ ମଧ୍ୟ ଆମ ପାଖରେ ଯଦୁମଣିଙ୍କ ପୋଥି ଅଛି, କିନ୍ତୁ ଆମେ ସ୍ମୃତି ବିଜୟଟେ କରିବା ପାଇଁ ଚାହିଁଲେ ମଧ୍ୟ କରିପାରୁନୁ, କାହିଁକି ନା ଆମ ପାଖରେ ଆର୍ଥିକ ଅଭାବ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ସରକାର ପ୍ରଶାସନ ଏ ଦିଗରେ ଆନ୍ତରିକତା ରଖିବାର ଆବଶ୍ୟକତା ରହିଛି, ସଚେତନ ହେବାର ଆବଶ୍ୟକତା ରହିଛି। ରୋହନ, ଆଉ ଗୋଟେ କଥା ଜାଣିବାକୁ ଚାହିଁବା, ଯଦି କେହି ବ୍ୟକ୍ତି ଦୁର୍ଘଟଣାରେ ଇଏ ପ୍ରତିମୂର୍ତ୍ତିଟି ଭାଙ୍ଗିଗଲା, ତାହେଲେ ତାକୁ କିଭଳି ଭାବରେ ପୁରା ଗାଏବ କରିଦେଲେ, ଇଏ କିଭଳି ସମ୍ଭବ ହେଇପାରିଲା? ଦେଖନ୍ତୁ ସେଇଟା ଯେହେତୁ ରାତିରେ ହଉଛି, ମୁଁ ସେଠି ଜାଣିନଥିଲି ଏଇ ବିଷୟରେ, ମତେ ସେଇ ଯୋଉ ଜଗନ୍ନାଥ ମନ୍ଦିର ପାଖରୁ ଜଣେ ଯୁବକ ଯଦୁମଣି ପ୍ରେମୀ ଯୁବକ ସିଏ ମତେ ଫୋନ କରି କହିଲେ ଯେ ଭାଇ ଏମିତି ଗୋଟେ ଘଟଣା ହେଇଛି, ମୁଁ ଦୁଃଖିତ ହେଲି। ତାପରେ ସେ ଜାଗାକୁ ଗଲା ବେଳକୁ ଆଉ କିଛି ନାହିଁ ସେଠି, ସେ କେବଳ ମାଟି ଗୁଡାଏ ଅଛି ଆଉ ସେଟାକୁ ଭାଙ୍ଗି ଦେଇଛନ୍ତି, କିନ୍ତୁ ମୁଁ ପରବର୍ତ୍ତୀ ସମୟରେ ଯାହା କାଲି ଗଲା କାଲି ଶୁଣିବାକୁ ପାଉଛି ଯେ ସେଇ ସ୍ଥାନୀୟ ଅଞ୍ଚଳ ଜଣେ ଲୋକ କେହି ସେ ମୂର୍ତ୍ତିକୁ ନେଇଯାଇଛନ୍ତି, ନେଇକି ମୂର୍ତ୍ତିର ଯେ ଜାଣିଛନ୍ତି, ସେ ଭଲ ଭାବରେ ଜାଣିଛନ୍ତି ଯେ ପ୍ରଶାସନର ସରକାରଙ୍କର ଅପାରଗତା, କାହିଁକି ନା ଯେଉଁ ସରକାର ମାଲ୍ୟାର୍ପଣ କରିବାକୁ ଆସନ୍ତି ସିଏ ଯେ ଗୋଟିଏ ପ୍ରତିମୂର୍ତ୍ତିକୁ ଆଉ ବଢେଇବେ, ତାଙ୍କ ମନରେ ମଧ୍ୟ ଅବିଶ୍ୱସନୀୟତା କୋଉଠି ଆସିଲା, ସେଥିପାଇଁ ସିଏ ଘରକୁ ତାଙ୍କର ମୂର୍ତ୍ତି ନେଇକି ବର୍ତ୍ତମାନ ସେ କୌଣସି ଏକ ଜାଗାରେ ମୂର୍ତ୍ତିକୁ ରଖିକି ନାକ ଯୋଉ ତାଙ୍କର ପଡିକି ଫାଟି ଯାଇଛି ମୂର୍ତ୍ତିଙ୍କର, ସେଇଟାକୁ ସଜାଡୁଛନ୍ତି, ଆଉ ତାଙ୍କ ପାଟି ମଧ୍ୟ ଖଣ୍ଡିଆ ହେଇଯାଇଛି ସେଇଟାକୁ ସଜାଡୁଛନ୍ତି, କିନ୍ତୁ
ସିଏ ମଧ୍ୟ ଚେଷ୍ଟା କରିଛନ୍ତି ଯେ କୋଉଠି ନା କୋଉଠି ଯଦୁମଣିଙ୍କ ପ୍ରତିମୂର୍ତ୍ତି ଆଉ ଥରେ ପୁନର୍ବାର ସେଠି ସ୍ଥାପନ ହଉ, ଯଦି ନ ହେବ ସେଇଟାକୁ ମଧ୍ୟ ସେ ବସେଇବାର ଯୋଜନା କରିଛନ୍ତି। କିନ୍ତୁ ଏତିକି କଥା ଯେ ଭଙ୍ଗା ମୂର୍ତ୍ତି ଭଙ୍ଗା ପ୍ରତିମୂର୍ତ୍ତି ଆଉ ସେ ଶୋଭା ପାଇବ ନାହିଁ। ଯେତେବେଳେ କିଛି ଉତ୍ସାହୀ ଯୁବକ ହୁଅନ୍ତୁ କହିପାରନ୍ତି, ସେ ଯଦୁମଣି ସାହିତ୍ୟ ପ୍ରେମୀ କହିପାରନ୍ତି, ଯେତେବେଳେ ଆମର ପୌର ପରିଷଦର ଯିଏ ଅଧିକାରୀ ଅଛନ୍ତି ତାଙ୍କୁ ଆମେ ଦେଖା କରିଥିଲୁ, ସିଏ ମଧ୍ୟ ଆମକୁ କହିଥିଲେ ଯେ 15 ଦିନ ଭିତରେ କାର୍ଯ୍ୟ ଆରମ୍ଭ ହବ ଏବଂ ଖୁବ୍ ଶୀଘ୍ର ଆହୁରି ଯଥୋଚିତ ସମ୍ମାନ ଦେଇ ଯଦୁମଣିଙ୍କୁ ସେଠି ଗୋଟେ ଭଲ ପ୍ରତିମୂର୍ତ୍ତି କରିବାର ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। କିନ୍ତୁ ପ୍ରତିଶ୍ରୁତି କେତେବେଳେ ଠିକ ହେଉଛି ତାହା ଦେଖିବାକୁ ବାକି ରହିଲା। ନିଶ୍ଚିତ ଭାବରେ ରୋହନ, ଆପଣ ଯେତେବେଳେ ଯଦୁମଣିଙ୍କର ଦାୟଦ ଆପଣ କଣ ଦାବି କରିବେ? ଦେଖନ୍ତୁ, କେବଳ ସେ ଏଇ ଯୋଉ ପ୍ରତିମୂର୍ତ୍ତି ଭାଙ୍ଗିଗଲା ତାହା କରିଦେଲେ ଯଦୁମଣିଙ୍କ ପାଇଁ ଯେ ଗୋଟେ ଉତ୍କଳରେ ବା ଓଡିଶାରେ ଗୋଟେ କାମ ହୋଇଗଲା ତାହା ତ ମୁଁ କେବେ ହେଲେ କହିବିନି। ଏଇ ଏଇ ଯୋଉ ମୂର୍ତ୍ତିଟି ଜଣେ କେହି ବି ଜଣେ ଉତ୍ସାହ ହୋଇକି ବସେଇଥିଲେ, ମାନେ ତାଙ୍କର ସେତିକି ଆନ୍ତରିକତା ଥିଲା ଯେ ଗୋଟିଏ ଜାଗାରେ ବସେଇ ତାଙ୍କର ମୃତ୍ୟୁ ଯୋଗୁଁ ସେଠି ସ୍ମୃତିଚାରଣ ପାଇଁ ବସେଇଛନ୍ତି। କିନ୍ତୁ ଏଇଠି ଯେତେବେଳେ ପ୍ରଶ୍ନ ଆସୁଛି ଯେ ସରକାର କଣ କରିଛନ୍ତି ଯଦୁମଣିଙ୍କର ପ୍ରତିମୂର୍ତ୍ତି ପାଇଁ, ଯଦୁମଣିଙ୍କ ପ୍ରତିମୂର୍ତ୍ତି ପାଇଁ ସରକାର କଣ କରିଛନ୍ତି? କାହିଁକି ନା ଆଜି ପର୍ଯ୍ୟନ୍ତ ଆମେ ମୁଁ ଆପଣଙ୍କୁ ବାରମ୍ବାର ଏଇ କଥାଟି କହିବି ଯେ ବହୁତ ଜାଗାରେ ଆମେ ଯଦୁମଣିଙ୍କ ଦାୟ ହିସାବରେ ଚେଷ୍ଟା କରିଛୁ, ଯଦୁମଣିଙ୍କର ଆମେ ଚେଷ୍ଟା କରୁଛୁ ଯଦୁମଣିଙ୍କର ପାଠ୍ୟକ୍ରମରେ କେମିତି ତାଙ୍କ ସାହିତ୍ୟ ଯୋଉ ବଳିଷ୍ଠ ସାହିତ୍ୟ ସ୍ଥିତି ରହିଛି ରହୁ, ଏବଂ ପିଲାମାନେ ଜାଣିବାକୁ ସୁଯୋଗ ପାଆନ୍ତୁ ଯେ ଯଦୁମଣିଙ୍କର ସାହିତ୍ୟ କେତେ ବଳିଷ୍ଠ, ତାଙ୍କ ପୂର୍ବ ପିଢ଼ି କେତେ ବଳିଷ୍ଠ ସାହିତ୍ୟ କରିଥିଲେ, ଏବଂ ତାହା ସେମାନେ ମଧ୍ୟ ସୁଯୋଗ ପାଆନ୍ତୁ, ମୁଁ ଏହା ନିଶ୍ଚୟ ଚାହିଁବି। ନିଶ୍ଚିନ୍ତ ଭାବରେ ରୋହନ, ଆମେ ମଧ୍ୟ ଆଶା କରିବା ଯେ ଯଦୁମଣି ଯେ ଉତ୍କଳର ଘଣ୍ଟ ଥିଲେ, ଉତ୍କଳ ପାଇଁ ଗୌରବ ଥିଲେ, ତାଙ୍କର ପ୍ରତିମୂର୍ତ୍ତିକୁ ପୁଣି ପୁନଃ ସ୍ଥାପନ କରାଯାଉ, ଏହା ସହିତ ତାଙ୍କର ଯାହା ସବୁ ସ୍ମୃତି ରହିଛି ତାକୁ କିଭଳି ଭାବରେ ସଠିକ୍ ଭାବରେ ସୁରକ୍ଷିତ ରଖାଯାଇପାରିବ ସେ ଦିଗରେ ଜିଲ୍ଲା ପ୍ରଶାସନ ସରକାର ସମସ୍ତେ ସଚେତନ ହୁଅନ୍ତୁ ଏବଂ ଚେଷ୍ଟା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରୋହନ ମହାପାତ୍ର ଯୋଡ଼ି ହୋଇଥିଲେ, ଯିଏକି ଯଦୁମଣିଙ୍କର ଅଣନାତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତେବେ ଦର୍ଶକ ବନ୍ଧୁ, ଆମେ ଏଥିପାଇଁ ଆଲୋଚନା କରୁଛେ ଯେ କେବଳ ସାମାନ୍ୟ ପ୍ରତିମୂର୍ତ୍ତି ନଥିଲେ ଯିଏ ଉତ୍କଳର ଗୌରବ। ଆମେ ଗତକାଲି ଉତ୍କଳ ଦିବସ ପାଳନ କଲେ, ସବୁଠି ସଭା ସମିତି ଆୟୋଜନ ଆପଣ ଦେଖିଛନ୍ତି, ନେତା ମନ୍ତ୍ରୀଠୁ ଆରମ୍ଭ କରି ଯେତେବେଳେ ଆମେ ବଡ଼ ବଡ଼ ଭାଷଣ ଦେଉଛେ ସେତେବେଳେ ଉତ୍କଳର ଗାଥା ବଖାଣୁଛେ। କିନ୍ତୁ ଉତ୍କଳ ଯାହା ପାଇଁ ଆଜି ଗୌରବ ଆଣିଛି, ଉତ୍କଳ ଯେଉଁମାନଙ୍କୁ ନେଇ ଗୌରବ, ସେମାନଙ୍କୁ କିଭଳି ଭାବରେ ଅଣଦେଖା କରାଯାଉଛି, ଇଏ ଆଉ ସରକାରଙ୍କୁ ସେମାନଙ୍କୁ କେତେ ସମ୍ମାନ ଦେଉଛନ୍ତି, ଇଏ ଚିତ୍ରରୁ ହିଁ ସମ୍ପୂର୍ଣ୍ଣ ବାନ୍ ହେଉଛି। ଆଶା କରିବା ସରକାର ଏ ଦିଗରେ ସଚେତନ ହୁଅନ୍ତୁ। ସମୟ ସରିଛି, ବର୍ତ୍ତମାନର ନ୍ୟୁଜ୍ ରୁମ୍ ଲାଇଭ୍ କୁ ରଖୁଛୁ। ନମସ୍କାର।